ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ପିଆଲି। ପୂର୍ବରୁ ଆପଣମାନେ ତାଙ୍କୁ କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ସିରିଏଲ ଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଏବେ କୁନି ପୁଅଙ୍କୁ ଧରି ଖେଳୁଥିବାର ନଜର ଆସିଛନ୍ତି ପିଆଲି। ତ କୁନି ପୁଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ପିଆଲିଙ୍କୁ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ପୂର୍ବରୁ ସେ ଜଗଜିତ ପାଲଙ୍କ ସହିତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇଥିଲେ। ତ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ପିଆଲି। ତ ଆପଣମାନେ ଜାଣିଥିବେ, ପିଆଲି ସୁନ୍ଦର ଅଭିନୟ କରିବା କାରଣରୁ ତାଙ୍କୁ ବେଷ୍ଟ ଡେବ୍ୟୁ ଆର୍ଟିଷ୍ଟ ଭାବେ ପ୍ରାଇଜ୍ ବି ମଧ୍ୟ ମିଳିସାରିଛି। ତ ପିଆଲି ଏବେ ଗୋଟେ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି। ତ ଏହି କୁନି ପୁଅଙ୍କ ସହିତ ଆଗାମୀ ଦିନମାନଙ୍କରେ ସେ ଗୋଟିଏ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି। ତ ରିଅଲ୍ ଲାଇଫ୍ରେ ସେ ଏଯାଏଁ ମା ହୋଇନାହାନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଏହି କୁନି ପୁଅକୁ ଧରି ସେ ଫଟୋ ଉଠିଥିବାର ଦେଖାଦେଇଛନ୍ତି। କୁନି ପୁଅଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ସେ ସେୟାର କରିଛନ୍ତି, ଯେଉଁଥିରେ ସେ ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିଆଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। କାହାର ହେବି ମୁଁ କଣ୍ଢେଇ ସିରିଏଲରେ ତାଙ୍କର ବାହାଘର ହୋଇଯାଇଥିଲା, ଆଉ ବାହାଘର ରିଅଲ୍ ଲାଇଫ୍ରେ ସେ ବହୁତ ଥର ହୋଇଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ତାଙ୍କୁ ଏବେ ପ୍ରାୟ 23 ବର୍ଷ ବୟସ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଆଲି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।